ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ସରକାରଙ୍କୁ ହାଇକୋର୍ଟଙ୍କ ଛାଟ। ତଦନ୍ତ କମିଶନଙ୍କ ରିପୋର୍ଟ ଧରି କାହିଁକି ଚୁପ ସରକାର? ରତ୍ନଭଣ୍ଡାର ଚାବି ହଜିଥିଲା ନା ନାଟକ ରଚିଥିଲେ ସରକାର? ପ୍ରାୟୋଜିତ ଷଡ଼ଯନ୍ତ୍ର ପଛରେ କିଏ? ଖୁବ୍ ଶୀଘ୍ର ଏସବୁ ପ୍ରଶ୍ନର ହେବ ଖୁଲାସା। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ, ଯାହାକୁ ସାର୍ବଜନୀନ କରିବାକୁ ଟାଳଟୁଳ ନୀତି ଆପଣେଇଥିଲେ ରାଜ୍ୟ ସରକାର। ଏବେ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ତଦନ୍ତ କମିଶନଙ୍କ ରିପୋର୍ଟ ଦିଅ। ଜୁଲାଇ ଏକ ତାରିଖ ସୁଦ୍ଧା ଏହି ପ୍ରସଙ୍ଗରେ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସ୍ୱେଚ୍ଛାସେବୀ ଦିଲ୍ଲୀପ ବରାଳ ଆବେଦନର ବିଚାର କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନ ସରକାର ତାଙ୍କର କମିଶନଟି ବସେଇଥିଲେ, କିନ୍ତୁ ପାଞ୍ଚ ବର୍ଷ ହୋଇଗଲାଣି ସରକାର ଶୋଇପଡ଼ିଛନ୍ତି, ରିପୋର୍ଟଟିକି ସାର୍ବଜନୀନ କରୁନାହାନ୍ତି କି ଜଣାଉନାହାନ୍ତି ସ୍ଥିତି କ'ଣ ଅଛି। ବର୍ତ୍ତମାନ ଏମିତି ହେଲାଣି କି ରତ୍ନଭଣ୍ଡାର କ'ଣ ତା ଭିତରେ ହେଇଛି, ଭାଙ୍ଗିଗଲାଣି କି ଅଛି, ଆମେମାନେ କେହି ଜାଣିନୁ। ତେଣୁ ମାନ୍ୟବର ହାଇକୋର୍ଟକୁ ଆମେ ଏଇ ଜିନିଷ କହିକି ପିଟିସନ ଫାଇଲ୍ କରିଥିଲୁ, ମାନ୍ୟବର ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ସରକାର ଆମର ସବୁ ଆମର, ଆମେ ତ ହାରୁଣୁ ଜିତୁଛୁ, ତ ଏଇ ଯେଉଁ ଅହଙ୍କାର ଯୋଗୁଁ ଦେଖେଇ ନାହାନ୍ତି, କିନ୍ତୁ ହାଇକୋର୍ଟ ଧରିଲେ ଆଇନଟାକୁ ଦେଖିବାକୁ ବାଧ୍ୟ। ସେଥିପାଇଁ ମାଗିଲେ ରିପୋର୍ଟ ଦିଅ, ଇଆଡ଼େ ଚାବି ପାଉଛନ୍ତି କଲେକ୍ଟର ପୁରୀରେ, ଦେଖାଉନାହାନ୍ତି କାହାକୁ, ସେଠି ଚାବି ଖୋଜୁଛନ୍ତି କମିଶନ। ଆମେ ଯେଉଁ କହିଥିଲୁ ଲୁଟ୍ ହେଇଛି ରତ୍ନଭଣ୍ଡାର, ସେଇଥିପାଇଁ ଏମାନେ ରତ୍ନଭଣ୍ଡାର ଖୋଲୁନାହାନ୍ତି। 2018 ଏପ୍ରିଲ 4 ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଅନୁମତି ପରେ 17 ଜଣିଆ ପ୍ରାଧିକୃତ ସଦସ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ମନ୍ଦିର ଭିତରକୁ ଯାଇଥିବା ବେଳେ ଚାବି ହଜିଥିବା କହି ଫେରି ଆସିଥିଲେ। ଏହାପରେ ଡୁପ୍ଲିକେଟ୍ ଚାବି ମିଳିବା ଭଗବାନଙ୍କ ସ୍ୱପ୍ନଦେଶ ଭଳି କଥାକୁ ନେଇ ଦେଖାଦେଇଥିଲା ବିବାଦ। ସେ ସିଲ୍ଡ ଏନ୍ଭେଲପ୍, ସେଥିରେ ଦେର୍ ଆର୍ ଫ୍ୟୁ କିଜ୍, ଆଉ ସେଥିରେ ଉପରେ ଯାହା ଲେଖା ହେଇଛି ମୁଁ ସେ କଥା ଆପଣମାନଙ୍କୁ କାଲି ସମସ୍ତଙ୍କୁ ଜଣାଇଛି। କାଲି ଯେଉଁ ପ୍ରକାର ଭାବରେ ଆମକୁ ଏଇ ଯେଉଁ ଏନ୍ଭେଲପ୍ଟା ମିଳିଛି, ସେଇଟା ବି ଆମମାନଙ୍କର ମଧ୍ୟ ଯେଉଁ ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯେଉଁ ଲୀଳା ଆମେ ଗୋଟେ ଦେଖିପାରୁ। ଯାହାର ତଦନ୍ତ ପାଇଁ 2018 ଜୁନ୍ରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ବସାଇଥିଲେ ସରକାର। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ତଦନ୍ତ କମିଶନ 324 ପୃଷ୍ଠାର ଏକ ରିପୋର୍ଟ 2018 ନଭେମ୍ବର 29 ସରକାରଙ୍କୁ ପ୍ରଦାନ କରିଥିଲେ, କିନ୍ତୁ ଏ ଭିତରେ 5 ବର୍ଷରୁ ଉର୍ଦ୍ଧ ସମୟ ବିତି ଯାଇଥିଲେ ମଧ୍ୟ କମିଶନଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ବଡ଼ ପ୍ରଶ୍ନ, କାହିଁକି ରିପୋର୍ଟକୁ ସାର୍ବଜନୀନ କରିବାକୁ ଡରୁଛନ୍ତି ସରକାର? ରିପୋର୍ଟ ସାର୍ବଜନୀନ ହେଲେ ଖୋଲିଯିବ କି ସରକାରଙ୍କ ଅସଲ ମୁଖା? ସ୍ୱର୍ଣ୍ଣ ଅଳଙ୍କାର ଅଛି କି ନାହିଁ, ମହାପ୍ରଭୁଙ୍କର ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ, ଏ ସମସ୍ତ ଜିନିଷ ଆସୁଛି। ତେଣୁକରି ଜିନିଷଟାକୁ ବାରମ୍ବାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବାରମ୍ବାର ଆମେ ବି ସମସ୍ତେ ଆସିକି ତା ଉପରେ ଆଲୋଚନା କରୁଛେ, କାହିଁକି ଏସବୁ ଜିନିଷଟାକୁ ସାର୍ବଜନୀନ? ଆମେ ବାରମ୍ବାର କହୁଥିଲୁ, ଆଜି ମାନ୍ୟବର ହାଇକୋର୍ଟ କହିଲେ ସେ କଥା ଯେ ଏଇଟା ସାର୍ବଜନୀନ ହେବା ଦରକାର। ସରକାର ସେତେବେଳେ ଉପଲବ୍ଧି କରିଥିଲେ, ତେଣୁକରି ତ ଗୋଟେ କମିଶନ ବସେଇଥିଲେ, ଏଇଟା ସାର୍ବଜନୀନ ହେବା ଦରକାର। ଆଉ ହାଇକୋର୍ଟ ଯେହେତୁ କହିଛି, ସରକାର ମୋର ଧାରଣା ନିଶ୍ଚୟ କରିବେ। ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ ପରେ ବିରୋଧୀ କହିଛନ୍ତି, ଅନ୍ତତଃ ସରକାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଆଉ ଖେଳନ୍ତୁ ନାହିଁ, ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରନ୍ତୁ। ବର୍ଷ ବର୍ଷ ଧରି ଆଲୋଚନା ହେଉଛି, ନୂଆ କଥା କ'ଣ ପଚାରୁଛନ୍ତି? ଚାବି ତ ହଜିଛି ବୋଲି ସେଥିପ୍ରତି ସରକାର ଯାହା ପଦକ୍ଷେପ ନେବା କଥା ନେଇନାହାନ୍ତି, ଏବେ ହାଇକୋର୍ଟ ଅର୍ଡ଼ର ଅନୁସାରେ ନେଇପାରନ୍ତି। ଯେଉଁ ଦେଇଛନ୍ତି ସେଥିରେ କିଭଳି ଭାବରେ ସରକାର ପଦକ୍ଷେପ ନେଉଛି, ସରକାର ପଦକ୍ଷେପ ନେବା ଆବଶ୍ୟକତା ଜରୁରୀ ଅଛି, ଆଇନ ଦୃଷ୍ଟିକୋଣରୁ, ସମ୍ବିଧାନ ଦୃଷ୍ଟିକୋଣରୁ ଏବଂ ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା ମାନ୍ୟବର ହାଇକୋର୍ଟ କହୁଛନ୍ତି, ତାହାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ବାରମ୍ବାର ଭୁଆଁ ବୁଲାଇ ଚାଲିଛନ୍ତି ସରକାର। ସେପଟେ 2018 ଜଣାପଡ଼ିଲାଣି ଅସୁରକ୍ଷିତ ଅଛି ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ବଡ଼ ପ୍ରଶ୍ନ, ସରକାର ଜାଣିଶୁଣି ଅସୁରକ୍ଷିତ ରତ୍ନଭଣ୍ଡାରକୁ ନଷ୍ଟ ହେବାକୁ ଛାଡ଼ି ଦେଇଛନ୍ତି କି? ସୁରକ୍ଷିତ ଅଛି ତ ଦୁର୍ଲଭ ରତ୍ନ ନା ଚୋରି ହୋଇଯାଇଛି? କଟକରୁ ଇମ୍ରାନ ଖାନଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।